हेलो हाय नमस्ते। आम जानू छोट बलू जो आम देवगढ़ रे ही भल गणेश पूजा हुए बोली आज गोटे नुआ जगह को गणेश पूजा देखा बाहर आम दीपुआ उमु आउ सिपु तो देखा से कौन केमती तो चलत देखी जा आम तालचेर तालचेर रे भल गणेश पूजा हुए ना देवगढ़ बाहर तालचेर ना तालचेर से तालचेर नालको बाइक रे ना बस रे जोड़ा मिले गाड़ी देखु आम गाँ के हरा भरा लगुच तालचेर देखा के हरा भरा लगे आम ए तेलीमुंडे पहुँचीचु बैक ये रखीदे कि गोटे पुत्र आसपन तो ता गाड़ी आम ए बाहर तालचेर चल आगे आहरी बहुत थी मस्त देखा सब आम सीप को फोटो ना भल लगे तार स्टाटसटा निहाती जरूरी आमको जमती गोटे को बर फेरिया कितने सारा काशतंडी फुल ना पूरा बरफ बरफ पड़ी भाया लगुच फाइनाली आम तालचेर पहुँच गलु गाड़ी रखा बहुत दूर से मैं पार्किंग सुविधा टे ना पखापाखि 2 किलोमीटर भितर को आमको पार्किंग कराया कहले तो चलिक जहाँ देखो रखीजु आसना निहाती तो देखिक जीवना सब विभाग अच्छी विभाग नर कटा थिला कटा है ख जानपार बहुत सुंदर लगुच तो ये के सुंदर साजसजा देवगढ़ भल देवगढ़ तो देखनी फिर भी इटा भल लगुच देवगढ़ देखा देवा रेटिंग से पर दे देवगढ़ देख सारापर जाए चांदी बहुत बढ़िया विश्वकर्मा बाबा पूजा पाचन ये तो पखापाखि 20-25 मेढ़ देखी सारे जो भी देख मैंने 40-50 मीटर भितर एमती मेढ़ सब पलि आस विभाग
ଆମେ ଥକିକି ଯଦି ଆସିନଥାନ୍ତେ ମିସ୍ କରିଦେଇଥିଲେ ଖରାପ ଲାଗିଥାନ୍ତା। ବହୁତ ସୁନ୍ଦର ସାଜସଜା ସଜା ଭିତରଟା କେମିତି ହେଇଛି ଚାଲନ୍ତୁ ଦେଖିବା। ଏଠି ମାନେ ଗଣେଶ ପୂଜାରେ ବହୁତ କମ୍ପିଟିସନ୍ ହୁଏ, ମାନେ ଠାକୁର ବି ପାଇଛନ୍ତି, ପ୍ରଥମ ପୁରସ୍କାର ପାଇଛନ୍ 2013ରେ 2010ରେ ସବୁ କପ୍ ପାଇଛନ୍ତି। ଆଉ ସତରେ ବି ଆକ୍ଚୁଆଲି ପାଇବା ଯୋଗ୍ୟ, କେତେ ସୁନ୍ଦର ଡେକୋରେଟ୍ କରିଛନ୍ତି, ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ବାହାର ଗେଟ୍ଟା ଭଲ ବନାଇଛି, କହିବୁ ଦେଖୁ ବହୁତ ଭଲ ଲାଗୁଛି। ତାଙ୍କର ବାହାର ଗେଟ୍ଟା ବି ବହୁତ ବଢ଼ିଆ ହେଇଛି, ଆଉ ଆମେ ଟିକେ ଆସିବୁନି ଭାବୁଥିଲୁ, ଆମେ ଭାବୁଥିଲୁ ଦେବଗଡ଼ରେ ଦେଖିକି କାମ ଚଳେଇଥିବୁ, ବାକି ଆସିକି ବହୁତ ଭଲ ଲାଗୁଛି। ପୁଣି ଯିବା ଚାଲନ୍ତୁ ନାଲକୋ, ଯିବା ତ ଯିବା ନା। ଏବେ ଲାଇଟ୍ ଡେକୋରେସନ୍ ପରେ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆମକୁ ତ ଆସିକି ବହୁତ ମଜା ଲାଗିଲା, ଆପଣମାନେ ଭିଡ଼ିଓରେ ଦେଖିକି ଲାଷ୍ଟରେ କମେଣ୍ଟ କରିବେ ଆକ୍ଚୁଆଲି ଗଣେଶ ପୂଜାଟା ଆକ୍ଚୁଆଲି ଦେବଗଡ଼ରେ ଭଲ ହେଉଛି ନା ଆମ ତାଲଚେରରେ, ଆଉ ତାଲଚେରରେ ଆସିବାକୁ ଭୁଲିବେନି। ପଙ୍ଗପାଳ କରିଦେ ପଙ୍ଗପାଳ ନାହିଁ ରେ, ହଁ ରେ ପଙ୍ଗପାଳ। ମାନେ ଏଠି ରାତିରେ ଯେଉଁ ଶବ୍ଦ ହୁଏ ଯେମିତି ମାନେ ଗୋଟେ ଡରିଲା ଭଳିଆ ନାଇଟ୍ ଭିୟୁ ଅଛି, ଭଲ ନାଇଟ୍ ଭିୟୁ, ମାନେ କେତେ ସୁନ୍ଦର ଲାଗୁଛି। ସବୁ ମେଢ଼ ହେଲା ନାହିଁ, ଦଶ ଦଶ ରଖିବୁ ମାନେ ଏଠି ଆସିକି ତାଲଚେରରେ ଏତେ ମେଢ଼, ମାନେ ମୋ ଲାଷ୍ଟ ଟାଇମ୍ ବି ଭିଡ଼ିଓ ଆପଣମାନେ ଦେଖିବେନି ମୋତେ ଲାଗିଲାଣି, କେତେ କେତେ କାଟିବି ମୁଁ ନିଜେ ବି ବୁଝିପାରୁନି। ଆସିକି ବହୁତ ଖୁସି ଲାଗୁଛି, ବାକି ଚାଲିକି ମନ ବହୁତ ଦୁଃଖ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ଲାଇଟ୍ରେ ଗେଟ୍, କ୍ୟାମେରାରେ ଏତେ କ୍ଲିଅର ଆସୁନି କିନ୍ତୁ ନ୍ୟାଚୁରାଲ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଆରେ
ଆଉ ତ ଖତରା ଖତରା ଆସୁଛି ଜଣୁ ସେଠି ବି ଛତି ଫୁଟେଇ ଦେଇଛ ବଦର କପଡ଼ା କି ବାଦୁଡ଼ି ବାଦୁଡ଼ି ବସିଛି ଡାଣା ମେଲେ ହଁ ଡଲ ଲାଗୁଛି ଏ ଭିତରକୁ ଯିବା ପାଇଁ ପ୍ରୋଗ୍ରେସ୍ କର ବହୁତ ବୁଲାବୁଲି ହେଇଗଲା ବୁଲାବୁଲି ପରେ ଏବେ ଆମେ ଖାଇବା ପାଇଁ ଗୋଟେ ରେଷ୍ଟୁରାଣ୍ଟରେ ଖାଇସାରିଲା ପରେ ପଳେଇବୁ ଟାଇମ୍ ହେଇଗଲାଣି ପାଖାପାଖି 11:00 ଘରକୁ ପହଞ୍ଚୁ 2:00 ହେଇଯିବ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ।